ବିଜେଡିରେ ସାମ୍ନାକୁ ଆସିଲା ବିଦ୍ରୋହ। ଯୁବ ଛାତ୍ର ନେତା ଚୟନ ନେଇ ତେଜିଲା ଅସନ୍ତୋଷ। ଦଳ ଛାଡ଼ିଲେ ସାଧାରଣ ସମ୍ପାଦକଙ୍କ ସମେତ ଶତାଧିକ ଯୁବ ନେତା। ପ୍ରଣବ ବଳବନ୍ତ ରାୟ ଓ ବ୍ୟୋମକେଶ ରାୟଙ୍କୁ କହିଲେ ଷଡ଼ଯନ୍ତ୍ରକାରୀ। ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ଚୟନକୁ ଚାରିଦିନ ନ ପୂରୁଣୁ ବିଜେଡି ଭିତରେ ଜଳିଛି ଅସନ୍ତୋଷର ନିଆଁ। ଦକ୍ଷତା ଅଭିଜ୍ଞତା ବଦଳରେ ଆନୁଗତ୍ୟ ଆଧାରରେ ପଦବୀ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଦଳର ଶତାଧିକ କର୍ମକର୍ତ୍ତା। ଏପରିକି ସୋସିଆଲ ମିଡିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଦଳ ସହ 16 ବର୍ଷର ସମ୍ପର୍କ ତୁଟାଇ ବିଜେଡିରୁ ଇସ୍ତଫା ଦେଇଛନ୍ତି ଯୁବ ବିଜେଡି ସାଧାରଣ ସମ୍ପାଦକ କଳ୍ପତରୁ ଓଝା। ତାଙ୍କ ସହ ଶତାଧିକ ଯୁବ ନେତା ବିଜେଡିକୁ ବାଏ ବାଏ କହିଛନ୍ତି। କଳ୍ପତରୁ ଆଣିଥିବା ଅଭିଯୋଗଗୁଡ଼ିକ ହେଲା, ଅଭିଯୋଗ ନମ୍ବର 1, ଚୟନ ଦାୟିତ୍ୱରେ ଥିବା ଅନଭିଜ୍ଞ ନେତା ଅନୁଭବୀ ନେତାଙ୍କ ପରାମର୍ଶ ନ ନେଇ ନିଜ ଅନୁଗତଙ୍କୁ ମନଇଚ୍ଛା ପଦବୀ ଦେଇଛନ୍ତି। ଅଭିଯୋଗ ନମ୍ବର 2, ଛାତ୍ର ରାଜନୀତି ବେଳୁ ବିଜେଡି ପାଇଁ କାମ କରିଆସିଥିବା ଅଭିଜ୍ଞ ନେତାଙ୍କୁ ଚୟନରେ ସ୍ପଷ୍ଟ ଭାବରେ ଅଣଦେଖା କରାଯାଇଛି। ଅଭିଯୋଗ ନମ୍ବର 3, କିଛି ବରିଷ୍ଠ ପଦରେ ଥିବା ଛାତ୍ର ନେତାଙ୍କୁ କନିଷ୍ଠ ପଦ ଦିଆଯାଇଛି। ଅଭିଯୋଗ ନମ୍ବର 4, ଯୋଗ୍ୟ ଛାତ୍ର ନେତାଙ୍କୁ କୌଣସି ପଦ ମିଳିନଥିବା ବେଳେ ଜଣଙ୍କୁ 2-2 ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। ଅଭିଯୋଗ ନମ୍ବର 5, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ପିଲାଙ୍କୁ ଥଇଥାନ କରିବାକୁ ମନ୍ତ୍ରୀ ଓ ବିଧାୟକ ଲବି କରିଛନ୍ତି। ଏଥିପାଇଁ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ବ୍ୟୋମକେଶ ରାୟଙ୍କୁ ସିଧାସଳଖ ଦାୟୀ କରିଛନ୍ତି କଳ୍ପତରୁ। ଦଳରେ ବାରମ୍ବାର ଉପେକ୍ଷା କରିବା ଏବଂ ଛୋଟ ପିଲାଙ୍କୁ ଆମ ସହିତ ଆମେ ଦୀର୍ଘ 16 ବର୍ଷ ହେଲାଣି ଦଳରେ ନିରବଚ୍ଛିନ୍ନ ଭାବରେ ଏବଂ ଦଳରେ ଗୋଟେ ସଚ୍ଚୋଟ କର୍ମୀ ହିସାବରେ ଆମେ କାମ କରୁଛୁ ବିଜେପି କଲେଜରୁ ବାଣୀବିହାର ଯାଏଁ ଏବଂ ଦଳରେ ବାରମ୍ବାର ଉପେକ୍ଷା କରାଯାଉଛି ଏବଂ ନେତୃତ୍ୱ ଯେଉଁ ଯୁବ ନେତୃତ୍ୱ ନେଇଛନ୍ତି ଯୁବ ବ୍ୟାପାର ନେତୃତ୍ୱ ନେଇଛନ୍ତି ସେମାନେ ବହୁତ ବିଗତ ଦିନରେ ବହୁତ ଦୁର୍ନୀତିରେ ମଧ୍ୟ ଜଡ଼ିତ ଅଛନ୍ତି ତାଙ୍କ ନେତୃତ୍ୱରେ କାମ କରିବୁନି ଏବଂ ଆମକୁ ବାରମ୍ବାର ଯେଉଁ ଉପେକ୍ଷା କରାଯାଉଛି ସେ ଆଜି ବାଧ୍ୟ ହୋଇ ମୁଁ 2 ଦିନ ତଳେ ଗୋଟେ ପୋଷ୍ଟ କରିଥିଲି ଫେସବୁକ୍ରେ ଏବଂ ମୋ ସାଙ୍ଗେ କେଉଁ ନେତୃବୃନ୍ଦ ଆମ ଦଳର କୌଣସି ଆଲୋଚନା କଲେ ନାହିଁ ମୁଁ ବାଧ୍ୟ ହୋଇ ଆଜି ଇସ୍ତଫା ଦେଉଛି ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ପଦରୁ ମୁଁ ଆଜି ଇସ୍ତଫା ଦେଉଛି। ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ଉଭୟ କଲେଜ ଇଲେକ୍ସନ୍ ସାଧାରଣ ଇଲେକ୍ସନ୍ ଦଳ ପାଇଁ ଆମେ ପରିଶ୍ରମ ବି କରିଛୁ। ନବୀନ ପଟ୍ଟନାୟକ ଜାଣିନାହାନ୍ତି ଆମ ନାଁଟା ଯୁବ ଛାତ୍ରରୁ କ'ଣ ପାଇଁ କଟାଲା ଟୋଟାଲି ନାହିଁ ନାହିଁ ମୋ ସହିତ ଯେଉଁମାନେ ବି ଥିଲେ ସାଙ୍ଗମାନେ ବନ୍ଧୁମାନେ ଭାଇ ଓ ଭଉଣୀମାନେ ଥିଲେ ତାଙ୍କ ନାଁ ବି ନାହିଁ ତାମାନେ ଆମକୁ ଜାଣିଶୁଣି ମୋତେ ବଦନାମ କରିବା ପାଇଁ ଏବଂ ମୋ ସାଙ୍ଗସାଥିମାନଙ୍କୁ ଟୋଟାଲି ଦଳରୁ ବାହାର କରିବା ପାଇଁ ଇଏ ହେଉଛି କିଛି କୁଚକିରୀ ଗୋଷ୍ଠୀଙ୍କର ଯୋଜନା ବୋଲି ଆମେ ଭାବୁଛୁ। ଯିଏ ଯୁବ ଛାତ୍ର ବେପାରରେ ଯେଉଁ ଦାୟିତ୍ୱ ନେଇଛନ୍ତି ସେଇ ହିଁ କୁଚକିରୀ ଗୋଷ୍ଠୀ। କଳ୍ପତରୁ ଗଣମାଧ୍ୟମରେ ବିବୃତ୍ତି ରଖିବାର କିଛି ସମୟ ଭିତରେ ତାଙ୍କୁ ବହିଷ୍କୃତ କରିଛି ବିଜେଡି। ଯୁବ ବିଜୁ ଜନତା ଦଳ ସଭାପତି ବ୍ୟୋମକେଶ ରାୟ କହିଛନ୍ତି ପାର୍ଟି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଦଳ ବିରୋଧୀ କାର୍ଯ୍ୟ ଓ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ଦେଖନ୍ତୁ, ବିଜୁ ଯୁବ ଜନତା ଦଳରେ କୌଣସି ଅସନ୍ତୋଷ ନାହିଁ। କଳ୍ପତରୁ ଓଝା ବୋଲି ଜଣଙ୍କୁ ସାଧାରଣ ସମ୍ପାଦକ କରାଯାଇଥିଲା ଏବଂ ତାଙ୍କର ଦଳୀୟ ବିଶୃଙ୍ଖଳିତ ଆଚରଣ ପାଇଁ ମୁଁ କାଲି ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଆଜି ପ୍ରେସ୍ ରିଲିଜ୍ ଆସିବା ପୂର୍ବରୁ ଏବଂ କାଲି ଆମେ ଯେଉଁ ରେକମେଣ୍ଡେସନ୍ କରିଥିଲୁ ତାଙ୍କର ଯେଉଁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ସେ ଖବର ପାଇକି ସେ ଆଗୁଆ କ'ଣ କହିଛନ୍ତି ମୁଁ ଜାଣିନି, ବଟ୍ ଦଳରୁ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଗକୁ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ। ଏହା ପୂର୍ବରୁ ଦଳର ଯୁବ ଛାତ୍ର ସଂଗଠନ ଭିତରେ ଦେଖାଦେଇଥିବା ଅସନ୍ତୋଷ ବିଜେଡି ପାଇଁ ମୁଣ୍ଡବିନ୍ଧା ସାଜିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।